ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ପାଖରେ ଟଙ୍କା ନାହିଁ, ଭଲ ଘର ନାହିଁ କି ସୁବିଧା ସୁଯୋଗ ନାହିଁ ବୋଲି ଆପଣ କ'ଣ ହାରିଯିବେ? ମନେ ରଖନ୍ତୁ, ଦୁନିଆର ସବୁଠାରୁ ବଡ଼ ଇତିହାସ ସେଇମାନେ ହିଁ ରଚୁଛନ୍ତି ଯେଉଁମାନଙ୍କ ପାଖରେ ହରାଇବାକୁ କିଛି ନଥିଲା, କିନ୍ତୁ ପାଇବାକୁ ପୁରା ଦୁନିଆ। ଯାହା ପାଖରେ ସବୁ ସୁବିଧା ଥାଏ, ସେ ପ୍ରାୟତଃ ଆଳସ୍ୟରେ ରହିଯାଏ। କିନ୍ତୁ ଯାହା ପେଟରେ ଭୋକ ଆଉ ଘରର ଅଭାବ ତାକୁ ଶୋଇବାକୁ ଦିଏନି, ତାକୁ କେହି ବି ଅଟକି ପାରିବେନି। ଅଭାବ ଆପଣଙ୍କୁ ଦୁର୍ବଳ କରିବାକୁ ଆସିନି, ବରଂ ଆପଣଙ୍କୁ ଜିଦ୍ ବନେଇବାକୁ ଆସିଛି। ଆଜି ଆପଣ ଯେଉଁ ଅଭାବରେ ଅଛନ୍ତି, ସେଇଟା ଆପଣଙ୍କର ବାହାନା ନୁହେଁ, ହତିଆର ବନା। ନିଜ ଗରିବକୁ ନେଇ ନିଜେ କାନ୍ଦନ୍ତୁ ନାହିଁ, ବରଂ ଏମିତି କିଛି କରି ଦେଖାନ୍ତୁ ଯେମିତି ଆପଣଙ୍କର ପରପିଢ଼ି ଆଉ ଅଭାବ କ'ଣ ଜାଣିବାକୁ ପଡ଼ିବନି। ମନେ ରଖନ୍ତୁ, ଶୂନ୍ୟରୁ ହିଁ ଶିଖର ପର୍ଯ୍ୟନ୍ତ ଯାତ୍ରା ଆରମ୍ଭ ହୁଏ। ଯଦି ଆପଣ ଶୂନ୍ୟରେ ଅଛନ୍ତି, ତେବେ ଖୁସି ହୁଅନ୍ତୁ, କାରଣ ଏବେ କେବଳ ଉପରକୁ ହିଁ ଯିବାର ଅଛି। ଯଦି ଆପଣ ବି ନିଜ ପରିସ୍ଥିତିକୁ ବଦଳାଇବାକୁ ପ୍ରତିଜ୍ଞା କରୁଛନ୍ତି, ତେବେ କମେଣ୍ଟ ଲେଖନ୍ତୁ, "I will change my life." ଭିଡ଼ିଓଟି ଭଲ ଲାଗିଥିଲେ ସେଇ ସାଙ୍ଗକୁ ସେୟାର କରନ୍ତୁ ଯିଏ ପରିସ୍ଥିତିକୁ ଦୋଷ ଦିଏ। ମୁଁ ଶୁଭମ, ସବୁବେଳେ ଆପଣମାନଙ୍କ ସାଥୀ। ଜୟ ଜଗନ୍ନାଥ, ଧନ୍ୟବାଦ।